ଭୋକେସନାଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ପ୍ରତିଦିନ ୱାଇଫାଇ ଶବ୍ଦଟା ଶୁଣୁଛେ, ବ୍ୟବହାର ବି କରୁଛେ, ଘରେ, ଅଫିସରେ, କ୍ୟାଫେରେ, ଏପରିକି ଟ୍ରେନ୍ରେ ବି। ଏହା ଯେମିତି ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। କିନ୍ତୁ କେବେ ମୁଣ୍ଡକୁ ଆସିଛି ଏହି ଶବ୍ଦଟା ଆସିଲା କେଉଁଠୁ? ଏହାର ପ୍ରକୃତ ଅର୍ଥ ବା କ'ଣ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଭିତରୁ ଅଧିକାଂଶ ଲୋକଙ୍କୁ ଏହାର ପ୍ରକୃତ କାହାଣୀ ବିଷୟରେ କିଛି ବି ଜଣାନାହିଁ। ତେବେ ଚାଲନ୍ତୁ ଆଜି ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ତେବେ ସବୁଠୁ ବଡ଼ ପ୍ରଶ୍ନଟା ହେଲା ୱାଇଫାଇର ପ୍ରକୃତ ଅର୍ଥ କ'ଣ? ସାଧାରଣତଃ ଯଦି କାହାକୁ ପଚରାଯାଏ ତେବେ ଉତ୍ତର ଆସେ ୱାୟାରଲେସ୍ ଫିଡେଲିଟି। ଆଉ ଏହା ଶୁଣିବାକୁ ବି ବେଶ୍ ଯୁକ୍ତିଯୁକ୍ତ ଲାଗେ, ନୁହେଁ କି? ଯେମିତି ହାଇଫାଇର ଅର୍ଥ ହେଉଛି ହାଇ ଫିଡେଲିଟି, ସେହିପରି ୱାଇଫାଇର ଅର୍ଥ ୱାୟାରଲେସ୍ ଫିଡେଲିଟି ହେବା କଥା। କିନ୍ତୁ କ'ଣ ଏହି ଧାରଣା ସତ? ଆସନ୍ତୁ ଏହାର ଗଭୀରକୁ ଯାଇ ସତ କ'ଣ ଜାଣିବା। ଆଉ ଏଇଠି ଆସୁଛି କାହାଣୀରେ ଅସଲ ଟ୍ୱିଷ୍ଟ। ସତ କଥା ହେଲା ୱାଇଫାଇ ଶବ୍ଦର କୌଣସି ଅର୍ଥ ହିଁ ନାହିଁ। ହଁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ, ଏହାର କୌଣସି ଫୁଲ୍ ଫର୍ମ ନାହିଁ, ଏହା କୌଣସି ଶବ୍ଦର ସଂକ୍ଷିପ୍ତ ରୂପ ନୁହେଁ। ଏଇଟା ହେଉଛି ଏକ ସମ୍ପୂର୍ଣ୍ଣ ମନଗଢ଼ା ଶବ୍ଦ, ଯାହାକୁ କେବଳ ଆଉ କେବଳ ମାର୍କେଟିଂ ପାଇଁ ତିଆରି କରାଯାଇଥିଲା। ଆଚ୍ଛା, ଏହି ନାଁଟା କାହିଁକି ଦରକାର ପଡ଼ିଲା ସେଇଟା ଜାଣିବାକୁ ହେଲେ ଆମକୁ ଟିକେ ସମୟ ପଛକୁ ଯିବାକୁ ପଡ଼ିବ 1990 ଦଶକର ଶେଷ ସମୟକୁ। ସେତେବେଳେ ୱାୟାରଲେସ୍ ନେଟୱାର୍କିଂ ଏକ ନୂଆ ଏବଂ ରୋମାଞ୍ଚକର ଜିନିଷ ଥିଲା, କିନ୍ତୁ ପରିସ୍ଥିତି ପୁରା ଗୋଳମାଳିଆ ଥିଲା। ଭାବନ୍ତୁ, ପ୍ରତ୍ୟେକ କମ୍ପାନୀ ନିଜ ନିଜର ୱାୟାରଲେସ୍ ଟେକ୍ନୋଲୋଜି ତିଆରି କରୁଥିଲେ, ଆଉ ସବୁଠୁ ବଡ଼ ସମସ୍ୟା ଥିଲା ଗୋଟେ କମ୍ପାନୀର ଜିନିଷ ଆଉ ଗୋଟେ କମ୍ପାନୀର ଜିନିଷ ସାଙ୍ଗରେ କାମ କରୁନଥିଲା। ପୁରା ବିଶୃଙ୍ଖଳା। ତ ଏହି ସମସ୍ୟାର ସମାଧାନ ପାଇଁ ଇଞ୍ଜିନିୟରମାନେ ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ନିୟମ ବା ଷ୍ଟାଣ୍ଡାର୍ଡ ତିଆରି କଲେ। ଏହାର ଟେକ୍ନିକାଲ ନାଁ ଥିଲା IEEE 802.11। ଏଠାରେ IEEE ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର୍ସ ନାମକ ଏକ ବଡ଼ ଇଞ୍ଜିନିୟରିଂ ସଂସ୍ଥାର ନାଁ। ଏହି ନିୟମର ମୂଳ ଉଦ୍ଦେଶ୍ୟ ଥିଲା ଯେମିତି ସବୁ ୱାୟାରଲେସ୍ ଡିଭାଇସେସ୍ ଗୋଟିଏ ଭାଷାରେ କଥାବାର୍ତ୍ତା କରିବେ ଆଉ ପରସ୍ପର ସହ ସହଜରେ ଯୋଡ଼ି ହୋଇପାରିବେ। ହେଲେ ଏହି ନାଁଟା ସହିତ ଗୋଟେ ବଡ଼ ଅସୁବିଧା ଥିଲା। ଆପଣ ଟିକେ ଭାବନ୍ତୁ ତ, କୌଣସି କାଫେକୁ ଯାଇ ପଚାରିବେ, ଭାଇ ଏଠି IEEE 802.11ର ପାସୱାର୍ଡ କ'ଣ? କେମିତି ଅଜବ ଶୁଭୁଛି ନା? ଏଇଟା ଏମିତି ଗୋଟେ ନାଁ ଥିଲା ଯାହା ଖାଲି ଇଞ୍ଜିନିୟର୍ସମାନେ ହିଁ ମନେ ରଖିପାରିବେ। ସାଧାରଣ ଲୋକଙ୍କ ପାଖକୁ ଏହି ଟେକ୍ନୋଲୋଜି ପହଞ୍ଚାଇବା ପାଇଁ ଏହି ନାଁଟା ଗୋଟେ ବଡ଼ ବାଧା ଥିଲା। ବସ୍, ଏଇଠୁ ହିଁ ଗୋଟେ ନୂଆ ନାଁର ଆବଶ୍ୟକତା ଆସିଲା। ଟେକ୍ ଦୁନିଆର ବଡ଼ ବଡ଼ କମ୍ପାନୀମାନେ ବୁଝିଗଲେ ଯେ ଏହି ଜବରଦସ୍ତ ଟେକ୍ନୋଲୋଜିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଏକ ସହଜ, ସୁନ୍ଦର ଆଉ ମନେ ରହିବା ଭଳି ନାଁ ନିହାତି ଦରକାର। ଆଉ ସେଇଠୁ ଆରମ୍ଭ ହେଲା ୱାଇଫାଇର ଅସଲ କାହାଣୀ। ସେତେବେଳର ବଡ଼ ବଡ଼ କମ୍ପାନୀ ଯେମିତିକି ଲୁସେଣ୍ଟ, ନୋକିଆ ଆଉ ସିମ୍ବଲ ଟେକ୍ନୋଲୋଜିଜ୍, ସେମାନେ ସବୁ ଏକାଠି ହେଲେ ଆଉ ଗୋଟେ ସଂଗଠନ ତିଆରି କଲେ ଯାହାର ନାଁ ଥିଲା ୱାୟାରଲେସ୍ ଇଥରନେଟ୍ କମ୍ପାଟିବିଲିଟି ଆଲାଏନ୍ସ, ବା ସଂକ୍ଷେପରେ କହିଲେ WECA। ସେମାନଙ୍କର ଲକ୍ଷ୍ୟ ଗୋଟିଏ ଥିଲା, ସବୁ ୱାୟାରଲେସ୍ ଜିନିଷ ପାଇଁ ଗୋଟିଏ ନିୟମ ଆଉ ଗୋଟେ ସୁନ୍ଦର ନାଁ। ତେବେ ଘଟଣାଟା କେମିତି ଆଗକୁ ବଢ଼ିଲା ଦେଖନ୍ତୁ। 1999 ମସିହାରେ ୱିକା ତିଆରି ହେଲା। ସେହି ବର୍ଷ ହିଁ ସେମାନେ ଇଣ୍ଟରବ୍ରାଣ୍ଡ ବୋଲି ଗୋଟେ ବହୁତ ବଡ଼ ମାର୍କେଟିଂ କମ୍ପାନୀକୁ କାମ ଦେଲେ ଗୋଟେ ଭଲ ନାଁ ଖୋଜିବା ପାଇଁ। ଆଉ ସେହି କମ୍ପାନୀ ହିଁ ୱାଇଫାଇ ନାଁଟା ଦେଲା। ଏହି ନାଁଟା ଏତେ ହିଟ୍ ହେଲା ଯେ 2002 ବେଳକୁ ସେହି ୱିକା ସଂଗଠନ ନିଜେ ନିଜ ନାଁ ବଦଳାଇ ୱାଇଫାଇ ଆଲାଏନ୍ସ କରିଦେଲା। ଆଉ ୱାଇଫାଇ ନାଁଟାକୁ କାହିଁକି ବଛାଗଲା ଜାଣିଛ? କେବଳ ଗୋଟିଏ କାରଣରୁ। କାରଣ ଏଇଟା ହାଇଫାଇ ଭଳି ଶୁଭୁଥିଲା। ସେତେବେଳେ ହାଇଫାଇ ମାନେ ଲୋକେ ବୁଝୁଥିଲେ ହାଇ କ୍ୱାଲିଟି ଅଡିଓ। ତ ମାର୍କେଟିଂବାଲାଙ୍କ ଆଇଡିଆ ଥିଲା ଯେ ଯେତେବେଳେ ଲୋକେ ୱାଇଫାଇ ଶୁଣିବେ, ସେମାନଙ୍କ ମୁଣ୍ଡକୁ ବି ଆସିବ ଯେ ଏଇଟା ଗୋଟେ ହାଇ କ୍ୱାଲିଟି ୱାୟାରଲେସ୍ ଜିନିଷ। କେତେ ଚାଲାକିର କାମ ଭାବନ୍ତୁ ତ। କିନ୍ତୁ ତାହେଲେ ୱାୟାରଲେସ୍ ଫିଡେଲିଟି କଥାଟା ଆସିଲା କେଉଁଠୁ? ଏହିସବୁ ଦ୍ୱନ୍ଦ୍ୱର କାରଣ ହେଲା ସେହି ମାର୍କେଟିଂ କମ୍ପାନୀର ଗୋଟେ ଟ୍ୟାଗ୍ଲାଇନ୍। ସେମାନେ ଟ୍ୟାଗ୍ଲାଇନ୍ ଦେଇଥିଲେ ଦ ଷ୍ଟାଣ୍ଡାର୍ଡ ଫର୍ ୱାୟାରଲେସ୍ ଫିଡେଲିଟି, ଅର୍ଥାତ୍ ୱାୟାରଲେସ୍ ଫିଡେଲିଟିର ମାନକ। ଏହି ଲାଇନ୍ଟାକୁ ବହୁତ କମ୍ ସମୟ ପାଇଁ ବ୍ୟବହାର କରାଯାଇଥିଲା, କିନ୍ତୁ ସେଇଟା ଲୋକଙ୍କ ମନରେ ଏମିତି ଛାପି ହୋଇଗଲା ଯେ ଆଜି ପର୍ଯ୍ୟନ୍ତ ଲୋକେ ଭାବୁଛନ୍ତି ୱାଇଫାଇର ମାନେ ହେଉଛି ୱାୟାରଲେସ୍ ଫିଡେଲିଟି। ଏକଥାକୁ ଆହୁରି ପକ୍କା କରିଛନ୍ତି ୱାଇଫାଇ ଆଲାଏନ୍ସର ଜଣେ ପ୍ରତିଷ୍ଠାତା ଫିଲ୍ ବେଲାଙ୍ଗର। ସେ ନିଜେ କହିଛନ୍ତି ଯେ ନାଁଟାର କୌଣସି ଅର୍ଥ ନଥିଲା, ଏଇଟା କେବଳ ଶୁଣିବାକୁ ଭଲ ଲାଗୁଥିଲା ବୋଲି ବଛାଯାଇଥିଲା। ଆଉ ସେ ସେହି ୱାୟାରଲେସ୍ ଫିଡେଲିଟି ଟ୍ୟାଗ୍ଲାଇନ୍ଟାକୁ ଗୋଟେ ଭୁଲ ବୋଲି ବି ମାନିଥିଲେ। ଆଉ ହଁ, ଯଦି ଆପଣଙ୍କୁ ଏମିତି ମଜାଦାର କଥା ସବୁ ଜାଣିବାକୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲ ଭୋକେସନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କିନ୍ତୁ କାହାଣୀ କ'ଣ ଏଇଠି ସରିଗଲା? ନା,
ୱାଇଫାଇ ଖାଲି ଗୋटे ମାର୍କେଟିଂ ଶବ୍ଦ ହୋଇ ରହିଲାନି, ଏଟା ଧୀରେ ଧୀରେ ପୁରା ଦୁନିଆରେ କନେକ୍ଟିଭିଟିର ଗୋଟେ ପ୍ରତୀକ ବନିଗଲା। ଆସନ୍ତୁ ଦେଖିବା ଏହି ଛୋଟିଆ ନାଁଟା କେମିତି ଆମ ଟେକ୍ନୋଲୋଜିର ଦୁନିଆକୁ ବଦଳାଇ ଦେଲା। ଆଜିକାଲି ଆମେ ଯେତେବେଳେ ବି କୌଣସି ନୂଆ ଫୋନ୍, ଲ୍ୟାପଟପ୍ କି ରାଉଟର କିଣୁଛେ, ତା ଉପରେ ୱାଇଫାଇ ସର୍ଟିଫାଇଡ୍ ଲୋଗୋଟା ଦେଖିବାକୁ ପାଉଛେ। ଏହାର ମାନେ କ'ଣ? ଏହାର ମାନେ ହେଲା ସେହି ଜିନିଷଟା ୱାଇଫାଇ ଆଲାଏନ୍ସର ସବୁ ଟେଷ୍ଟ ପାସ୍ କରିଛି। ଏଇଟା ଗୋଟେ ଗ୍ୟାରେଣ୍ଟି ଯେ ଡିଭାଇସଟା ସୁରକ୍ଷିତ, ଭଲ କାମ କରିବ ଆଉ ଅନ୍ୟ ସର୍ଟିଫାଇଡ୍ ଡିଭାଇସ୍ ସହିତ ବିନା କୌଣସି ଅସୁବିଧାରେ କନେକ୍ଟ ହୋଇଯିବ। ୱାଇଫାଇ ଆଲାଏନ୍ସର କାମ ଏତିକିରେ ଅଟକିଲାନି, ସେମାନେ ଜଟିଳ ଜିନିଷକୁ ସରଳ କରିବାର କାମ ଜାରି ରଖିଲେ। ଦେଖନ୍ତୁ, ପୂର୍ବରୁ ଟେକ୍ନିକାଲ ନାଁ ଥିଲା IEEE 802.11n, AC, AX, ଏସବୁ କାହାକୁ ମାନେ ରହୁଥିଲା। ତେଣୁ ସେମାନେ ଏହାକୁ ବଦଳାଇ କରିଦେଲେ ୱାଇଫାଇ 4, ୱାଇଫାଇ 5 ଏବଂ ୱାଇଫାଇ 6। ଏବେ ଆମ ଭଳି ସାଧାରଣ ଲୋକ ବି ସହଜରେ ବୁଝିପାରୁଛେ ଯେ କେଉଁଟା ନୂଆ ଆଉ କେଉଁଟା ଅଧିକ ପାୱାରଫୁଲ୍। ତେବେ ଗୋଟେ ନାଁରେ ଏତେ ଶକ୍ତି ଥାଇପାରେ? ହଁ, ନିଶ୍ଚୟ। ଏହାର ପ୍ରଭାବ ଆମେ ଆମ ଚାରିପାଖେ ଦେଖୁଛେ। ୱାଇଫାଇ ଆଜି କେବଳ ଗୋଟେ ଟେକ୍ନୋଲୋଜି ନୁହେଁ, ଏଇଟା ଆମ ଆଧୁନିକ ଜୀବନର ଅଦୃଶ୍ୟ ମେରୁଦଣ୍ଡ ଭଳି। ଗୋଟେ ସରଳ, ମନଛୁଆ ନାଁ କେମିତି ପୁରା ଦୁନିଆକୁ ବଦଳାଇ ଦେଇପାରେ, ଏଇଟା ତାର ସବୁଠୁ ବଡ଼ ପ୍ରମାଣ। ଆଉ ଏହାର ପ୍ରଭାବକୁ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛେ। ଘରେ ବସି ଅଫିସ୍ କାମ କରିବା ହେଉ ବା ଦୁନିଆର ଯେକୌଣସି ଜାଗାରୁ ଅନଲାଇନ୍ ପାଠ ପଢ଼ିବା ହେଉ, ଏସବୁ କେବଳ ୱାଇଫାଇ ପାଇଁ ତ ସମ୍ଭବ ହୋଇଛି। ଆମେ ଭିଡିଓ କଲ୍ରେ ଆମ ପ୍ରିୟ ଲୋକଙ୍କୁ ଦେଖିପାରୁଛେ, ଘରେ ବସି ନୂଆ ନୂଆ ଫିଲ୍ମ ଦେଖିପାରୁଛେ, ଏପରିକି ଆମ ଘରର ସ୍ମାର୍ଟ ଲାଇଟ୍, ଫ୍ୟାନ୍ ସବୁ ବି ତ ୱାଇଫାଇରେ ଚାଲୁଛି। ଗୋଟିଏ ଟେକ୍ନୋଲୋଜି ଯାହାକୁ ଗୋଟେ ସରଳ ନାଁ ମିଳିଲା, ସେ ଆମ ବଞ୍ଚିବାର ଶୈଳୀକୁ ପୁରା ବଦଳାଇ ଦେଲା। ତେଣୁ ଆଗକୁ ଯେବେ ବି ଆପଣ ନିଜ ଫୋନ୍ କି ଲ୍ୟାପଟପ୍ରେ ସେହି ଛୋଟ ୱାଇଫାଇ ସିଗ୍ନାଲଟା ଦେଖିବେ, ମନେ ରଖିବେ, ଏଇଟା ଖାଲି ଗୋଟେ ନେଟୱାର୍କ ନୁହେଁ। ଏହା ପଛରେ ଗୋଟେ ଜବରଦସ୍ତ ମାର୍କେଟିଂ, ଇଞ୍ଜିନିୟରିଂ ଆଉ ସହଯୋଗର କାହାଣୀ ଲୁଚି ରହିଛି। ୱାଇଫାଇର ଅର୍ଥ ୱାୟାରଲେସ୍ ଫିଡେଲିଟି ନୁହେଁ, ବରଂ ଏହାର ଅର୍ଥ ତାଠୁ ବହୁତ ବଡ଼। ଏହାର ଅର୍ଥ ହେଉଛି ସେହି ମୁହୂର୍ତ୍ତ ଯେବେ ମଣିଷ ସମାଜ ପ୍ରକୃତରେ ୱାୟାରଲେସ୍ ହେଲା। ଯଦି ଆପଣଙ୍କୁ ଆଜିର ଏହି କାହାଣୀ ଭଲ ଲାଗିଲା, ତେବେ ଏମିତି ଆହୁରି ମଜାଦାର ତଥ୍ୟ ପାଇଁ ଭୋକେଶନାଲ ଓଡ଼ିଶାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ବିଶ୍ଳେଷଣରେ ସାଙ୍ଗରେ ଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।